ଥରେ ଗୋଟିଏ ଗାଁରେ ଏକ ବୁଢ଼ୀ ରହୁଥିଲା। ସେ ବୁଢ଼ୀ ପଖାଳ ଭାତ ଖାଇବାକୁ ବହୁତ ଭଲ ପାଉଥିଲା। ରାତିରେ ସେ ଭାତରେ ପାଣି ଢାଳି ରଖେ ଆଉ ସକାଳେ ସେ ପଖାଳ ଖାଏ। ହେଲେ କିଛି ଦିନ ହେବ ଗୋଟେ ଚୋର ପ୍ରତି ରାତିରେ ସେ ବୁଢ଼ୀର ଘରକୁ ଯାଉଥିଲା ଆଉ ବୁଢ଼ୀ ରଖିଥିବା ସବୁ ପଖାଳ ଖାଇ ଦେଉଥିଲା। ସକାଳେ ବୁଢ଼ୀ ପଖାଳ ଖାଇବାକୁ ଗଲାବେଳେ ଦେଖିଲା ତାର ସବୁ ପଖାଳ ଚୋରି ହେଇଯାଇଛି। ଆରେ ଆଜି ବି ମୋ ପଖାଳ କିଏ ଚୋରି କରି ନେଇଛି? ନା ଆଉ ନୁହଁ, ଏ ପଖାଳ ଖିଆ ଚୋରକୁ ଧରିବାକୁ ହେଲେ ମୋତେ ଗାଁ ଲୋକଙ୍କ ସାହାଯ୍ୟ ନେବାକୁ ପଡ଼ିବ। ଏମିତି ଚିନ୍ତା କରି ବୁଢ଼ୀ ବାହାରକୁ ଗଲା ଆଉ ଦୁଇ ଜଣ ଗାଁ ଲୋକଙ୍କୁ ସବୁ କଥା ଜଣେଇ ସାହାଯ୍ୟ ମାଗିଲା। କ'ଣ ହେଲା ବୁଢ଼ୀ ମା, ଏବେ ଆମେ ଆମ କାମ ଛାଡ଼ି ପଖାଳ ଚୋରକୁ ଧରିବୁ? ନା ନା, ଆମ ପାଖରେ ଏତେ ସମୟ ନାହିଁ। ଏମିତି କହି ସେ ଦୁଇ ଜଣ ଲୋକ ସେଠାରୁ ଚାଲିଗଲେ। କେହି ବି ବୁଢ଼ୀ ମାଆକୁ ସାହାଯ୍ୟ କଲେ ନାହିଁ। ଶେଷରେ ସେ ରାଜାଙ୍କ ପାଖକୁ ଯାଇ ସବୁ ଘଟଣା ଜଣାଇବାକୁ ନିଷ୍ପତ୍ତି ନେଲା। ଗାଁ ଲୋକେ ମୋତେ ସାହାଯ୍ୟ କଲେ ନାହିଁ, ମୁଁ ଏବେ ରାଜାଙ୍କ ପାଖକୁ ଯିବି ଆଉ ତାଙ୍କୁ ଏ ଚୋର ବିଷୟରେ କହିବି। ରାଜା ନିଶ୍ଚୟ ମୋତେ ସାହାଯ୍ୟ କରିବେ ଆଉ ସେ ଚୋରକୁ ଦଣ୍ଡ ଦେବେ। ଏମିତି ଚିନ୍ତା କରି ବୁଢ଼ୀ ରାଜାଙ୍କ ପାଖକୁ ବାହାରିଲା। କିଛି ଦୂର ଗଲା ପରେ ସେ ଗୋଟିଏ କଙ୍କଡ଼ାକୁ ଦେଖିଲା। କଙ୍କଡ଼ା ଶୁଖିଲା ଭୂଇଁରେ ପଡ଼ି ଛଟପଟ ହେଉଥିଲା। ସେ ବୁଢ଼ୀକୁ ସାହାଯ୍ୟ ମାଗିଲା। ବୁଢ଼ୀ ମା, ମୋତେ ଟିକେ ସାହାଯ୍ୟ କର, ମୋତେ ପାଣିରେ ଛାଡ଼ି ଦିଅ, ନହେଲେ ମୁଁ ଏ ଶୁଖିଲା ଭୂଇଁରେ ପଡ଼ି ପଡ଼ି ମରିଯିବି। ବୁଢ଼ୀ କଙ୍କଡ଼ାକୁ ପାଖ ପୋଖରୀରେ ଛାଡ଼ିଦେଲା। କଙ୍କଡ଼ା ପାଣି ଉପରକୁ ଆସି କହିଲା, ଧନ୍ୟବାଦ ବୁଢ଼ୀ ମା, ଆଜି ତୁମ ପାଇଁ ମୋ ଜୀବନ ବଞ୍ଚିଗଲା। ହେଲେ ତୁମେ କୁଆଡ଼େ ଯାଉଛ? ଗୋଟେ ଚୋର ସବୁଦିନ ମୋ ପଖାଳ ଭାତ ଚୋରି କରି ଖାଉଛି, ସେଥିପାଇଁ ମୁଁ ରାଜାଙ୍କ ପାଖକୁ ଯାଉଛି ସାହାଯ୍ୟ ମାଗିବା ପାଇଁ। ରାଜା ସେ ଚୋରକୁ ଖୋଜି ବାହାର କରିବେ ଆଉ ତାର ବିଚାର କରିବେ। ଠିକ୍ ଅଛି, ଯାଅ, ଯଦି ତୁମର କାମ ନ ହୁଏ ଫେରିବା ସମୟରେ ମୋତେ ତୁମ ସାଙ୍ଗରେ ତୁମ ଘରକୁ ନେଇଯିବ, ମୁଁ ନିଶ୍ଚୟ ତୁମ କାମରେ ଆସିବି। ବୁଢ଼ୀ କଙ୍କଡ଼ା କଥାରେ ରାଜି ହେଇ ସେଠାରୁ ଚାଲିଗଲା। କିଛି ଦୂର ଗଲା ପରେ ସେ ରାସ୍ତାରେ ଗୋବର ପଡ଼ିଥିବାର ଦେଖିଲା। ଗୋବର ବୁଢ଼ୀକୁ କହିଲା, କୁଆଡ଼େ ଯାଉଛ ବୁଢ଼ୀ ମା, ମୁଁ ଏଠି ବହୁ ସମୟରୁ ପଡ଼ିଛି, ମୋତେ ବି ତୁମ ସାଙ୍ଗରେ ନେଇଯାଅ, ମୁଁ ତୁମ କାମରେ ଆସିବି। ଗୋଟେ ଚୋର ସବୁଦିନ ମୋ ପଖାଳ ଚୋରି କରି ଖାଉଛି, ସେଥିପାଇଁ ମୁଁ ରାଜାଙ୍କ ପାଖକୁ ଯାଉଛି। ରାଜା ସେ ଚୋରକୁ ଖୋଜି ବାହାର କରିବେ ଆଉ ତାକୁ ଦଣ୍ଡ ଦେବେ। ଠିକ୍ ଅଛି, ଯାଅ, ହେଲେ ଯଦି ତମର କାମ ନ ହୁଏ ଫେରିବା ସମୟରେ ମୋତେ ତୁମ ସାଙ୍ଗରେ ତୁମ ଘରକୁ ନେଇଯିବ, ମୁଁ ତୁମ କାମରେ ଆସିବି। ଠିକ୍ ଅଛି, ତୁ ଯଦି ମୋ କାମରେ ଆସିବୁ ମୁଁ ରାଜାଙ୍କୁ ଦେଖା କରିକି ଫେରେ, ମୁଁ ତତେ ମୋ ସାଙ୍ଗରେ ନେଇଯିବି। ଏମିତି କହି ବୁଢ଼ୀ ପୁଣି ଆଗକୁ ଗଲା। କିଛି ଦୂର ଗଲା ପରେ ସେ ରାସ୍ତାରେ ଗୋଟେ ଖୁର ପଡ଼ିଥିବାର ଦେଖିଲା। ଖୁର ବୁଢ଼ୀକୁ କହିଲା, କୁଆଡ଼େ ଯାଉଛ ବୁଢ଼ୀ ମା? ଗୋଟେ ଚୋର ସବୁଦିନ ମୋ ପଖାଳ ଚୋରି କରି ଖାଉଛି, ସାହାଯ୍ୟ ମାଗିବାକୁ ମୁଁ ରାଜାଙ୍କ ପାଖକୁ ଯାଉଛି। ରାଜା ସେ ଚୋରକୁ ଖୋଜି ବାହାର କରିବେ ଆଉ ତାର ବିଚାର କରିବେ। ଠିକ୍ ଅଛି, ଯାଅ, ଯଦି ତମର କାମ ପୁରା ନ ହୁଏ ଫେରିବା ସମୟରେ ମୋତେ ତୁମ ସାଙ୍ଗରେ ତୁମ ଘରକୁ ନେଇଯିବ, ମୁଁ ତୁମ କାମରେ ଆସିବି। ଠିକ୍ ଅଛି, ଯଦି ତୁ ମୋ କାମରେ ଆସିବୁ ମୁଁ ତତେ ମୋ ସାଙ୍ଗରେ ଘରକୁ ନେଇଯିବି। ଏମିତି କହି ବୁଢ଼ୀ ଆଗକୁ ଗଲା। କିଛି ଦୂର ଗଲା ପରେ ସେ ରାଜପ୍ରସାଦରେ ପହଞ୍ଚିଗଲା। ସେଠାରେ ପହଞ୍ଚିଲା ପରେ ସେ ଜାଣିଲା ରାଜା ପ୍ରସାଦରେ ନାହାନ୍ତି। ଆରେ, ରାଜା କୁଆଡ଼େ ଗଲେ? ମୁଁ ରାଜାଙ୍କୁ ଦେଖା କରି ମୋ ସମସ୍ୟା ଜଣିଥାନ୍ତି। ରାଜା ଏକ ଜରୁରୀ କାମରେ ପାଖ ରାଜ୍ୟକୁ ଯାଇଛନ୍ତି, ଫେରୁ ଫେରୁ ରାଜାଙ୍କୁ 2 ଦିନ ଲାଗିଯିବ। ରାଜା ଫେରି ଆସନ୍ତୁ, ତାପରେ ତୁମେ ତୁମ ସମସ୍ୟା ରାଜାଙ୍କୁ କହିବ। ଏମିତି ଶୁଣି ବୁଢ଼ୀର ମନ ଦୁଃଖ ହେଇଗଲା। ସେ ତା ଘରକୁ ଫେରିଲା। ରାସ୍ତାରେ ତାର କଙ୍କଡ଼ା, ଗୋବର ଆଉ ଖୁର କଥା ମନେ ପଡ଼ିଲା। ବୁଢ଼ୀ ଏକ ଝୁଡ଼ିରେ ଗୋବର, ଖୁର ଆଉ କଙ୍କଡ଼ାକୁ ରଖିଲା। ତାପରେ ସେ ତା ଘରକୁ ଫେରିଲା। ଯେମିତି ବୁଢ଼ୀ ତା ଘର ଅଗଣାରେ ପହଞ୍ଚିଲା, ଖୁର ତାକୁ କହିଲା, ବୁଢ଼ୀ ମା, ମୋତେ ଏ ଘାସ ଉପରେ ରଖିଦିଅ। ବୁଢ଼ୀ ଖୁରକୁ ଘାସ ଉପରେ ରଖିଦେଲା। ବୁଢ଼ୀ ଘର ଭିତରକୁ ଯିବା ସମୟରେ ଗୋବର ତାକୁ କହିଲା, ବୁଢ଼ୀ ମା, ମୋତେ ତୁମ ଘର ପିଣ୍ଡାରେ ରଖିଦିଅ। ବୁଢ଼ୀ ଗୋବରକୁ ସେଠି ରଖିଦେଲା ଆଉ ତାପରେ ସେ ଘର ଭିତରକୁ ଗଲା। ଘର ଭିତରକୁ ଗଲା ପରେ କଙ୍କଡ଼ା ତାକୁ କହିଲା, ବୁଢ଼ୀ ମା, ମୋତେ ତୁମ ପଖାଳ ହାଣ୍ଡିରେ ରଖିଦିଅ। ଏମିତି ଶୁଣି ବୁଢ଼ୀ କଙ୍କଡ଼ାକୁ ତା ପଖାଳ ହାଣ୍ଡି ଭିତରେ ରଖିଦେଲା। ରାତି ହେବା ପରେ ବୁଢ଼ୀ ଖାଇସାରି ଶୋଇଲା।
ଅଧ ରାତିରେ ସେ ଚୋର ବୁଢ଼ୀର ଘରକୁ ଆସିଲା। ପଖାଳ ହାଣ୍ଡି ଭିତରେ ଗୋଟେ କଙ୍କଡ଼ା ଅଛି, ଚୋର ଜାଣିପାରିଲାନି। ସେ ପଖାଳ ଖାଇବା ପାଇଁ ଯେମିତି ହାଣ୍ଡି ଭିତରେ ହାତ ଦେଲା, କଙ୍କଡ଼ା ତାକୁ କାମୁଡ଼ି ଦେଲା। ଚୋର ହାତରୁ ରକ୍ତ ବାହାରିଗଲା। ଭୟରେ ଚୋର ବୁଢ଼ୀ ଘରୁ ବାହାରି ଆସିଲା। ସେତେବେଳେ ତାର ପାଦ ସେଇ ଗୋବର ଉପରେ ପଡ଼ିଲା। ପାଦ ଖସିବା ଯୋଗୁଁ ସେ ଜୋରେ କଚାଡ଼ି ହେଇ ତଳେ ପଡ଼ିଗଲା। ପାଦରୁ ଗୋବର ସଫା କରିବା ପାଇଁ ଚୋର ଗଲା ଘାସ ପାଖକୁ। ଘାସରେ ଥିଲା ଖୁର। ରାତିର ଅନ୍ଧାର ଯୋଗୁଁ ଚୋର ସେ ଖୁରକୁ ଦେଖିପାରିଲାନି। ସେ ଘାସରେ ତା ପାଦ ସଫା କଲା। ପାଦ ସଫା କରିବା ସମୟରେ ଖୁର ବାଜି ତା ପାଦରୁ ଧାର ଧାର ରକ୍ତ ବାହାରିଗଲା। ଯନ୍ତ୍ରଣାରେ ଚୋରଟି ଚିତ୍କାର କଲା। ଆରେ ମରିଗଲି ରେ, ମୋ ପାଦ କଟିଗଲା, ମୋ ପାଦରୁ କେତେ ରକ୍ତ ବାହାରୁଛି, ମୋତେ ବଞ୍ଚାଅ। ଚୋରର ପାଟି ଶୁଣି ବୁଢ଼ୀର ନିଦ ଭାଙ୍ଗିଗଲା। ସେ ବାହାରକୁ ଆସିଲା। ଆଚ୍ଛା, ତୁ ତାହେଲେ ସେଇ ପଖାଳ ଚୋର ଯିଏ ସବୁଦିନ ରାତିରେ ମୋ ପଖାଳ ଚୋରି କରୁଥିଲା। ଏମିତି କହି ବୁଢ଼ୀ ଜୋର ପାଟିରେ ଗାଁ ଲୋକଙ୍କୁ ଡାକିଲା। ବୁଢ଼ୀର ପାଟି ଶୁଣି ଗାଁ ଲୋକେ ସେଠାକୁ ଆସିଲେ। ସବୁ ଘଟଣା ଜାଣି ଚୋରକୁ ଗାଁ ଲୋକେ ବହୁତ ପିଟିଲେ। ଚୋର ଗାଁ ଲୋକଙ୍କୁ କ୍ଷମା ମାଗିଲା। ତାପରେ ଗାଁ ଲୋକେ ଚୋରକୁ ଛାଡ଼ିଦେଲେ। ସେଦିନ ପରଠାରୁ ବୁଢ଼ୀର ପଖାଳ ଆଉ କେବେ ଚୋରି ହେଲା ନାହିଁ। ବୁଢ଼ୀ ସବୁଦିନ ତା ପଖାଳ ଭାତ ଖାଇ ଖୁସିରେ ରହିଲା।